ଗାଁକୁ ନାହିଁ ଭଲ ରାସ୍ତାଟିଏ। ଯିବା ଆସିବା ପାଇଁ କେବଳ କାଠପୋଲ ଭରସା। ପିଲାଠୁ ବୁଢ଼ା ସମସ୍ତଙ୍କ ପାଇଁ କାଠପୋଲ ଏକମାତ୍ର ରାସ୍ତା। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ କଟକ ସଦର ମହକୁମାଠାରୁ ମାତ୍ର 40 କିଲୋମିଟର ଦୂର ଆଠଗଡ ବ୍ଲକ ରାଧାକୃଷ୍ଣପୁର ଗ୍ରାମ ପଞ୍ଚାୟତର। କଟକ ଆଠଗଡ ବ୍ଲକ ଅନ୍ତର୍ଗତ ରାଧାକୃଷ୍ଣପୁର ପଞ୍ଚାୟତର ରାଧିକା ପାଟିଆ ସାହି। ଏହି ଗାଁରେ 100ରୁ ଉର୍ଦ୍ଧ ଆଦିବାସୀ ଲୋକ ବସବାସ କରନ୍ତି, କିନ୍ତୁ ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ଗାଁକୁ ଯିବାକୁ ହେଲେ ଗୋଟିଏ କାଠପୋଲ ଦେଇ ଯିବାକୁ ପଡ଼ିଥାଏ। ସେହି ଗାଁର ଲୋକମାନେ ଜଙ୍ଗଲରୁ କାଠ ଆଣି ଖୁଣ୍ଟ ପୋତି ନିଜସ୍ୱ ଉଦ୍ୟମରେ କାଠପୋଲ ନିର୍ମାଣ କରିଛନ୍ତି। ସେହି ପୋଲ ଦେଇ ଯିବା ଆସିବା କରିଥାନ୍ତି। କାଠପୋଲଟି ଭାଙ୍ଗି ଯାଇଥିଲେ ମଧ୍ୟ ଲୋକମାନେ ବିପଦ ସଂକୁଳ ଭାବେ ଯାଆସ କରୁଛନ୍ତି, କାରଣ ଏହି ପୋଲ ହିଁ ତାଙ୍କ ପାଇଁ ସାଜିଛି ଭରସା। ରାସ୍ତାରେ ଏଇଠି ରାସ୍ତା ନାହିଁ, ଆମେ ଉଡ଼ା ବାଟିଆ ଯିବା ଆସିବା କରୁଛୁ ଆଜ୍ଞା। ଉଡ଼ା ବାଟେ କାଦୁଅ ଦିନ ବହୁତ କଦର୍ଯ୍ୟରେ ଆମେ ଯିବା ଆସିବା କରୁଛୁ। କାଦୁଅରୁ ଗାଁଠୁ ଇଆଡ଼େ ଜାଗା କାଦୁଅ ଆଉ କାଠପୋଲିଆ ହଲୁଛି ଆଜ୍ଞା। ଯିବା କରୁଛ ଆଜ୍ଞା, ବହୁତ ମୁସ୍କିଲରେ ପାରି ହେଇଯାଉଛୁ ଆଜ୍ଞା। ନିଜେ ଆମେ ପରିଶ୍ରମ କରିଛି, ରାତି ଏମିତି ଜ୍ୱର ପର ହେଲେ ତ ରାତିରେ ଏମିତି ଜ୍ୱରରେ ପଡ଼ିଥିବ, ସକାଳେ ଯାଇ ଆଜ୍ଞା ଏମିତି ଚାଲିକି ଯିବ, ନହେଲେ କଟରେ ବୋହିକି ଯିବ ଆଜ୍ଞା। ଏମିତି କଷ୍ଟ ଆମର। ନିତା ବାବୁ କହିଲେ ଯେ ହଁ ବୋଟ ବଡ଼ କହିଲେ ପରା ଆମର ତମ ଗାଁ ବାଟ ହବ, ପୁଲିଆ ହବ, ସବୁ ହବ, ସେମିତି କହିବ। ଆପଣଙ୍କ ବୁଟ ଦିଅ ଭଉଣୀ ମାନେ ଭାଇ ମାନେ ସେମିତି କହିବ। ଆଉ ତମ ସାହିରେ ଏଇଟା ସବୁ ତେତେ ଅସୁବିଧା ତମର ଅଛି, କାଠପୋଲିଆ କରିବ ନା ଇଏ ପୁଲିଆ କରିବ, ରାସ୍ତା କରିବ କଂକ୍ରିଟ ରାସ୍ତା, ସେମିତି କହିବ ଇନା ଯାକେ କାହିଁ କରିଲୁ। ଗାଁକୁ ରାସ୍ତାଟିଏ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବର୍ଷା ଦିନେ ପାଣି କାଦୁଅରେ ପଶି ଏହି ଗାଁର ଲୋକମାନେ ଯାଆସ କରନ୍ତି। ଗାଁକୁ ରାସ୍ତା ନଥିବାରୁ ସରକାରୀ ବାବୁଙ୍କ ପାଦ ପଡ଼େନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେବଳ ଗାଁକୁ ରାସ୍ତା ନୁହେଁ, ଗ୍ରାମବାସୀ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଏପରିକି ଗ୍ରାମରେ ବିକାଶର ପାଦଚିହ୍ନ ପଡ଼ିନାହିଁ, ପ୍ରଶାସନକୁ ଯେତେ ଗୁହାରି କଲେ ମଧ୍ୟ ଫଳ ଶୂନ୍ୟ। ଅନ୍ୟପଟେ ବ୍ଲକ ଉନ୍ନୟନ ଅଧିକାରୀ କହିଛନ୍ତି ସେଠାରେ ଖୁବ୍ ଶୀଘ୍ର ରାସ୍ତା କରାଯିବ। ନାଇଁ ମୁଁ କ'ଣ ପାଇଁ ହେଇପାରୁନି ସେଟା ମୁଁ ତ ଜାଣିନି, କିନ୍ତୁ ମୁଁ ଯେହେତୁ ଆଜି ଜାଣୁଛି ମୁଁ ନିଶ୍ଚିତ ଇମିଡ଼ିଏଟ୍ ତାର ଷ୍ଟେପ୍ ନେବି ଏବଂ ମୁଁ ନିଜେ ଯିବି, ଯାଇକି ଦେଖିବି, ଦେଖିକିରି ତାର କ'ଣ ପଦକ୍ଷେପ ନେବା କଥା ନେବି, କେମିତି ସେଠି ରାସ୍ତା ହେଇପାରିବ ଲୋକମାନଙ୍କ ପାଇଁ ତାର ତୁରନ୍ତ ବ୍ୟବସ୍ଥା କରିବି। ଆଦିବାସୀମାନଙ୍କ ସୁଧାର ନିମନ୍ତେ ସରକାର ଖର୍ଚ୍ଚ କରୁଛନ୍ତି ଅନେକ ଟଙ୍କା, କିନ୍ତୁ ଏହାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ତେବେ ଖୁବ୍ ଶୀଘ୍ର ଏହି ଗାଁକୁ ଖଣ୍ଡେ ଭଲ ରାସ୍ତା ଯୋଗାଇ ଦେବାକୁ ଦାବି ହୋଇଛି।